ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଦେଖନ୍ତୁ କେମିତି କେତେ ଜୋରରେ ବର୍ଷା ହେଉଛି। ଆମର ଏପଟେ ବର୍ଷା କେମିତି ହେଉଛି। ଛୁଆଙ୍କୁ ମୁଁ ଓଦା ମୋଦା କରି ନେଇକି ଆସିଛି ସ୍କୁଲରେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ମୁହଁଟାକୁ ବି ଦେଖନ୍ତୁ କେମିତି ମୁଁ ବି ଓଦା ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ମୁହଁଟା ବି ଓଦା ହେଇଛି। ସାଙ୍ଗମାନେ, ଚାଲନ୍ତୁ। ଚିକେନ୍ ନୁହଁ, ଚିଙ୍ଗୁଡ଼ି ଆଜି। ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଚିଙ୍ଗୁଡ଼ି ମାନେ ଘାଣ୍ଟ କରିକି ତୁମକୁ ଦେଖେଇବି। ମୁଁ ସବୁ ପରିବାପତ୍ର ରେଡ଼ି କରିକି ଯାଇଥିଲି, ମସଲା ମସଲି ହେଇ ମସଲା ମସଲି ଏଠି ରେଡ଼ି କରିକି ଯାଇଥିଲି। ସାଙ୍ଗମାନେ, ଦେଖନ୍ତୁ, ଚାଲନ୍ତୁ, ମୁଁ ଚିଙ୍ଗୁଡ଼ି ରେସିପି ତ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଜା ହେଇସାରିଲାଣି। ମୁଁ ଚିଙ୍ଗୁଡ଼ି ଭାଜିଥିଲି, ସରିଲାଣି ଭଜା। ଏବେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଘାଣ୍ଟ। ସାଙ୍ଗମାନେ, ତେଲ ପକେଇକି ତେଲ ଗରମ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ତାପରେ ଜିରା ଟିକେ ପଇଲା, ତାପରେ ସୋରିଷ ଟିକେ ପକେଇଦେବା। ଆମେ ଏବେ ପରିବାକୁ ସବୁ ଭାଜିଦେବା। ତେଲ ଗରମ ହେଲେ ପରିବା ପକେଇଦେବା। ସାଙ୍ଗମାନେ, ପରିବା ପଡ଼ିଛି କ'ଣ? ପୋଇ, କଖାରୁ, ମାଟି ଆଳୁ, ବାଇଗଣ, ଆଳୁ, ଏଗୁଡ଼ା ସବୁ ପଡ଼ିଛି। ହଳଦୀ ପକେଇଦେବା, ଲୁଣ ପକେଇଦେବା ଟିକେ। ସାଙ୍ଗମାନେ, ପରିବା ଘଣ୍ଟା ହେଇଗଲା। ତାପରେ ତାକୁ କିଛି ସମୟ ଛାଡ଼ିଦେବା ଭାଜି ହେବା ପାଇଁ। ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି? ଆମେ ଯେଉଁ ସାରୁ ପକେଇଛେ, ମାଟି ଆଳୁ ଆଉ ଯେଉଁ ପୋଇ ପଡ଼ିଛି, ସେଥିଲାଗି ଆକୁ ଆମେ ଟିକେ ଭଲସେ କଷିବା, ଭାଜିବା ପରିବାଟାକୁ। ନହେଲେ କାହିଁକିନା ଆମର ପୋଇ ଘାଣ୍ଟଟା ନାଳୁଆ ନାଳୁଆ ଲାଗିବ। ସେଥିଲାଗି ଆମେ ଭଲସେ ଆକୁ ମାନେ ପରିବାଟାକୁ କଷିବା ଟିକେ। ଭଲ ଭଲସେ ପରିବା କଷି ହେଇଗଲେ ତାପରେ ଆମେ ମସଲା ତାପରେ କଷିବା। ଆଉ ହ୍ୟାଲୋ ଫ୍ରେଣ୍ଡ, ତାପରେ ପରିବା ଆମର ଭଜା ହେଇଗଲା, ତାକୁ କଡ଼େଇରୁ କାଢ଼ିଦେବା ଥାଳିକୁ। ସାଙ୍ଗମାନେ, ଭଜା ହେଇଗଲା। ତେଲ ପକେଇବା କଡ଼େଇରେ। ତେଲ ପକେଇବା କଢ଼େଇରେ ଆଉ ଭଜା ପକେଇବା। ସାଙ୍ଗମାନେ, ଦେଖନ୍ତୁ, ଆମର ଭଜା ହେଇଗଲା। ମୁଁ ଭାଜିକିରି ଭଲସେ ପରିବାକୁ କାଢ଼ି ଦେଇଛି। ତାପରେ ଆମର ଏବେ ପ୍ରସ୍ତୁତ କରିବା। କଡ଼େଇ ତେଲ ପକେଇ ଦେଇଛି, ଏବେ ପ୍ରସ୍ତୁତ କରିବା ଆଉ ଚିଙ୍ଗୁଡ଼ି ପୋଇ ଘାଣ୍ଟ। ସାଙ୍ଗମାନେ, କଡ଼େଇ ତ ତାତିଗଲାଣି। ଦୁଇଟା କଞ୍ଚା ଲଙ୍କା ଦୁଇଟା ଛାଡ଼ିଦେବା। ଲଙ୍କା ହେଇଗଲା, ତାପରେ ଟିକେ ସୋରିଷ ପକେଇ। ସାଙ୍ଗମାନେ, ତାପରେ ଗୋଟା ମସଲା ପକାଇଦେବା, ଯେଉଁ ଆମର ଡାଲଚିନି, ଜିରା, ତେଜପତ୍ର। ଏଇ ସାଗର, ଫ୍ୟାନ୍ ବନ୍ଦ କରୁନୁ। ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିନି। ଆମେ ଯେଉଁ ଚିଙ୍ଗୁଡ଼ି ଘାଣ୍ଟ ପାଇଁ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଆମେ ମସଲା ପ୍ରସ୍ତୁତ କରିଛେ, ତାର କ'ଣ କ'ଣ ମସଲା ଲାଗିଛି ମୁଁ କହିଦେଉଛି। ସାଙ୍ଗମାନେ, ମୁଁ ବାଟି ନେଇଛି ରସୁଣ, ଅଦା ଟିକେ, ପିଆଜ ଗୋଟେ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା ଆଉ ଟମାଟୋ ଗୋଟେ, ସବୁ ବାଟି ଦେଇଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ରାଗ ଅଧିକ ଖାଇବାର ଅଛି, ତାହେଲେ ରାଗ ଆପଣମାନେ ଚାରିଟା ପାଞ୍ଚଟା ପକାଇ ପାରିବେ। ମୁଁ କମ୍ ଖାଇ ବୋଲି ମୁଁ ଦୁଇଟା ପକାଇଲି। ଆଉ ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଥିବେ, ତାହେଲେ ଚାରି ପାଞ୍ଚ ଖଣ୍ଡ ପକାଇକି ବାଟି ପାରିବେ। ଆଉଛି। ତାପରେ ଆମେ ମସଲାରେ ପକାଇବା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇଦେବା ସାଙ୍ଗମାନେ। ତାପରେ ଲୁଣ ପକାଇଦେବା। ଆମେ ଚିଙ୍ଗୁଡ଼ିରେ ଟିକେ ଅଧିକ କରି ଭାଜି ଦେଇଛି ଲୁଣ, ସେଥିପାଇଁ ଆମେ କମ୍ ଲୁଣ ପକାଇବା। ସାଙ୍ଗମାନେ, ଏବେ ଆମର ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ପକାଇଦେବା। ତା ସବୁ ମିକ୍ସ କରିଦେବା। ସାଙ୍ଗମାନେ, ଆଉ ଗୋଟେ କଥା, ମୁଁ ଟମାଟୋ ବାଟିଥିଲି ମସଲାରେ। ପୁଣି ଚାହିଁଲେ ଆପଣମାନେ ଆଉ ଗୋଟେ ଟମାଟୋ ବି ପକାଇ ପାରିବେ। ଟମାଟୋ ଟିକେ ପକାଇଲେ ଭଲ ଲାଗେ, ସେଥିଲାଗି ମୁଁ ଆଉ ଗୋଟେ ଟମାଟୋ ବି ପକାଇ ଦେଇଛି ମୋର। ତାମାନେ ଆମର ଯେଉଁ ମସଲା ପାଣି ଥିଲା, ସେ ମସଲା ପାଣି ଟିକେ ଦେଇଦେବା ସାଙ୍ଗମାନେ। ମସଲା ଟିକେ କଷିଦେବା ସାଙ୍ଗମାନେ, କଷିଦେବା। ତାପରେ ଟିକେ ଗରମ ମସଲା ବି ଟିକେ ପକାଇଦେବା। ଗରମ ମସଲା ପକାଇଲେ ଟିକେ ସ୍ୱାଦ ବଢ଼ାଏ। ଆଉ ଗୋଟେ କଥା ସାଙ୍ଗମାନେ, 2 ଟଙ୍କିଆ ଗରମ ମସଲା କିନ୍ତୁ ସବୁଠୁ ଭଲ। ସେଇ ଗରମ ମସଲା ଟିକେ ପକାଇଦେଲେ ଆଉ ସାଙ୍ଗମାନେ, ତାପରେ ଆମେ ଆ ଦେହରେ ଟିକେ ନଡ଼ିଆ କୋରିକି ପକାଇଦେବା। ନଡ଼ିଆ କୋରା ସାଙ୍ଗମାନେ ଏମିତି ଥରେ ବନେଇ ଖାଆନ୍ତୁ, ଆପଣ କହିବେ କେମିତି ଲାଗୁଛି ଆପଣଙ୍କୁ। ଚିଙ୍ଗୁଡ଼ି ପୋଇ ଘାଣ୍ଟ ନଡ଼ିଆ କୋରା ଟିକେ ପକାଇ ଦେଇକି ଆମେ ଘାଣ୍ଟି ଦେବା। ଏମିତି ଥରେ ବନେଇ ଖାଆନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଏବେ ଆମେ ଏ ମସଲା କଷାରେ ଚିଙ୍ଗୁଡ଼ି ପକାଇକି ତାକୁ କଷିବା। ଚାଲନ୍ତୁ, ଚିଙ୍ଗୁଡ଼ି ଆମର ପଡ଼ିଗଲା ସାଙ୍ଗମାନେ। ଦେଖନ୍ତୁ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବେଶୀ ବଡ଼ ସାଇଜ୍ ଚିଙ୍ଗୁଡ଼ି ଆଣିବେନି, ଛୋଟ ଛୋଟ ଟିକେ ଆଣିବେ। ଆଉ ବେଶୀ ଛୋଟ ବି ଆଣିବେନି ସାଙ୍ଗମାନେ। ଦେଖନ୍ତୁ ଏଇ ସାଇଜ୍ ଆଣିବେ। ଚାଲନ୍ତୁ କଷିବା ସାଙ୍ଗମାନେ। ଦେଖନ୍ତୁ ଏବେ କଷି ହେଇଗଲା। ତାପରେ ଏଠି ମୁଁ ପୋଇ ପତ୍ର ରଖିଛି, ଫୁଟିଲା ବେଳେ ପକାଇବା। ପୋଇ ପତ୍ର କାଟି ରଖିଛି। ଏବେ ଦେଖନ୍ତୁ ସାଙ୍ଗମାନେ ପରିବା ତା ଦେହରେ ପକେଇ କଷିବା। ସାଙ୍ଗମାନେ ଏବେ ଆମେ ପରିବାଟା କଷିଦେବା। ସାଙ୍ଗମାନେ ଦେଖନ୍ତୁ ଏବେ ଆମେ କଭର ଘୋଡ଼େଇ ଦେବା। ଟିକେ କିଛି ସମୟ ଛାଡ଼ିକି ମସଲାଟା କଷି ଦେଇଛେ ପରିବା ସହ, ଟିକେ କଭର ଘୋଡ଼େଇ ଦେବା। କିଛି ସମୟ ପରେ ଦେଖିବା। ସାଙ୍ଗମାନେ ଦେଖନ୍ତୁ ଆମ ଘାଣ୍ଟରେ ଏବେ ପାଣି ଦିଆ ହେଇଗଲା। ତାପରେ ତାକୁ ଢାଙ୍କଣ ଘୋଡ଼େଇ ଦେବା, ତାପରେ ଆମେ ଦେଖିବା। ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଘାଣ୍ଟ ବି ଦେଖାଯାଉଛି ଏବେ ବି। ଆଉ ହେଇସାରିଲେ କେମିତି ଦେଖାଯିବ ଆପଣ ଜାଣିଥିବେ, ଭାବିପାରୁଥିବେ ଆଉ କେମିତି ଦେଖାଯିବ। ସାଙ୍ଗମାନେ ଦେଖନ୍ତୁ ଆମ ତରକାରୀ ଫୁଟିଲାଣି, ତା ଦେହରେ ପୋଇ ପତ୍ର ପକାଇଦେବା। ପୋଇ ପତ୍ର ପକାଇଦେବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ ପୋଇ ପତ୍ର ପଡ଼ିଗଲା। ଆଉ ତାକୁ ଆମେ ଢାଙ୍କୁଣୀ ଏବେ ଘୋଡ଼େଇ ଦେବା। ତାକୁ ଫୁଟିବାକୁ ଟିକେ ଛାଡ଼ିଦେବା ଟିକେ ସମୟ। ଢାଙ୍କଣ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖନ୍ତୁ ଆମର ଚିଙ୍ଗୁଡ଼ି ପୋଇ ରେସିପି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ ଚିଙ୍ଗୁଡ଼ି ଘାଣ୍ଟଟା କେମିତି ଦେଖାଯାଉଛି ଆପଣମାନେ ଟିକେ କହିବେ କମେଣ୍ଟ ଦ୍ୱାରା। ସାଙ୍ଗମାନେ ଦେଖନ୍ତୁ ଆମର ଏ ଚିଙ୍ଗୁଡ଼ି ରେସିପିଟା କେମିତି ଲାଗୁଛି ଆପଣମାନେ କହିବେ। ସାଙ୍ଗମାନେ ଦେଖନ୍ତୁ ଆମ ଘାଣ୍ଟ ପୁରା ପ୍ରସ୍ତୁତ। ଦେଖନ୍ତୁ ଆପଣମାନେ କେମିତି ଘାଣ୍ଟଟା ଦେଖାଯାଉଛି। ଖାଇକି ବି ଛୁଆମାନେ କହିବେ କେମିତି ଲାଗୁଛି। ଆସିଗଲା ଆସିଗଲା ଘାଣ୍ଟ ଆସିଗଲା, ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆସିଗଲା। ପିଲାମାନେ ଖାଇକି କୁହ କେମିତି ପୋଇ ଚିଙ୍ଗୁଡ଼ି ଘାଣ୍ଟ ଲାଗୁଛି, ଖାଇ କୁହ। ସାଙ୍ଗମାନେ ଦେଖନ୍ତୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ମୋର ପ୍ରସ୍ତୁତ ହେଇଗଲା। ଆଉ ଚେଲସି ବିର୍ କହିବେ କେମିତି ଲାଗୁଛି ଖାଇକି। ତାତିଛି ତାତିଛି ଧନ, ତାତିଛି ପୁରା ଗରମ ଗରମ ସ୍ପେଶାଲ ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଘାଣ୍ଟ ଘାଣ୍ଟ ସାଙ୍ଗମାନେ, ସାଙ୍ଗମାନେ ଆପଣ ବି ଏମିତି ଥରେ ବନାନ୍ତୁ। ମୁଁ ଯାହା ଯାହା କହି ମାନେ ବନେଇଲା ବେଳେ ଦେଖେଇଲି, ଆପଣମାନେ ସେମିତି ପ୍ରସ୍ତୁତ କରନ୍ତୁ। ଆଉ କେମିତି ଚିଙ୍ଗୁଡ଼ି ପୋଇ ଘାଣ୍ଟ ଲାଗିବ ଆପଣମାନେ ଖାଇ ବି ମୋତେ ଜଣେଇବେ। ଆଉ ସାଙ୍ଗମାନେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ସେୟାର କରିବେ, ଫଲୋ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଆମକୁ ଟିକେ ସପୋର୍ଟ କରିବେ। ସାଙ୍ଗମାନେ କେମିତି ଲାଗୁଛି କୁହ ଟିକେ। ବୀର କେମିତି ଲାଗୁଛି? ମାନେ ଆପଣ ଯଦି ଘରେ ଯଦି ୟାକୁ ଟ୍ରାଏ କରିବେ ବହୁତ ଭଲ ଲାଗିବ। ସାଙ୍ଗମାନେ ରଖୁଛୁ, ବାଏ।